आज सकाळୁ मो निद भी भांगिनी हेले बापा केतବେଳେ ଯାଇକି ମାଛ ଧରିକି ପଳେଇ ଆସିଲେଣି। ଏବେ ନିଦ ନ ଭାଙ୍ଗିଲେ ନ ଚଳେ ତ ମୋତେ ବାଧ୍ୟ ହୋଇ ଉଠିବାକୁ ପଡ଼ିଲା। ମୁଁ ଚାଲିଲି ମାଛକୁ ଧୋଇ ସଫା କରି ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ମାଛକୁ ଭାଜିବା ପାଇଁ ତେଲ ନେଲି। ତାପରେ ତେଲ ଗରମ ହେଲା, ମାଛ ପକେଇଦେଲି 4 ପିସ୍। ତାପରେ ମାଛ ପକେଇଦେଇ ତାପରେ ମାଛ ରେଟ୍ ପଡ଼ିଗଲା ତ ମୁଁ ପକେଇଦେଲି। ତାପରେ କିଛି ସମୟ ପରେ ମାଛ ରେଟ୍ ପଡ଼ିଗଲା ତ ମୁଁ ଦେଖନ୍ତୁ କେତେ ସୁନ୍ଦର ରେଟ୍ ଦେଖାଉଛି କାଢ଼ି ନେଲି। ତାପରେ ପିଆଜ ପକେଇକି ଚଲେଇଦେଲି। ତାପରେ ପିଆଜ ହେଇ ଆସିଲା, ମସଲା ପକେଇଦେଲି। ମସଲା ପକେଇ ଲୁଣ ହଳଦୀ ପକେଇଦେଲି। ତାପରେ ମୁଁ ଚଲେଇଦେଲି। ଚଲେଇଦେଲା ପରେ ତାପରେ ଲଙ୍କା ପାଉଡ଼ର ପକେଇଦେଇ ମୁଁ ତାକୁ ଏପଟ ସେପଟ କଲି। ତାପରେ ଆଳୁ ପକେଇକି କଷିଲି। ଆଳୁ କଷି ହେଇଗଲା, ପାଣି ଦେଇଦେଲି। ତାପରେ ଯେମିତି ଫୁଟିଲା ତାପରେ ମାଛ ପକେଇଦେଲି। ଦେଖନ୍ତୁ ରୋହି ମାଛ ବେସର ରେଡ଼ି।